ଆମର ଗୋଟିଏ ଜଏଣ୍ଟ ଅପରେସନ୍ସ ଲଞ୍ଚ ହେଇଥିଲା ସ୍ୱାଭିମାନାଞ୍ଚଳରେ, ଯାହା ଭିତରେ ଆମର SOG DVF ଟିମ୍ସ ଥିଲା ଓଡ଼ିଶା ପୋଲିସର, ଆଉ BSFର କିଛି ଟିମ୍ସ ଥିଲା। ଯେତେବେଳେ ଆମେ ସେଇ ଏରିଆରେ ଅପରେସନ୍ କରିଥିଲୁ, ସେଠି କିଛି ଆମକୁ ସ୍ପେସିଫିକ୍ ଏଣ୍ଡ ଥିଲା, ତାକୁ ନେଇକି ଯେତେବେଳେ ସର୍ଚ୍ଚ କରିବା ବେଳେ ଆମେ ଗୋଟିଏ ମାଓଇଷ୍ଟର ଡମ୍ପ ମିଳିଛି। ସେ ଡମ୍ପ ଭିତରେ ଗୁଡ଼ାଇ ଜିନ୍ନସ୍ ରିକଭରି ହେଉଛି। ତା ଭିତରେ 303 ରାଇଫଲ୍ର ଲାଇଭ୍ ଆମ୍ୟୁନେସନ୍ ଅଛି 93 ରାଉଣ୍ଡସ୍, ତାପରେ ପିସ୍ତଲର ଆମ୍ୟୁନେସନ୍ ଅଛି 55 ରାଉଣ୍ଡସ୍, ହ୍ୟାଣ୍ଡ ଗ୍ରେନେଡ୍ 14 ରିକଭର ହୋଇଛନ୍ତି, ଇଲେକ୍ଟ୍ରିକ୍ ଡିଟର୍ନେଟର୍ସ ହୋଇଛନ୍ତି, 2 ଲ୍ୟାଣ୍ଡ ମାଇନ୍ସ ବି ରିକଭରି ହୋଇଛି। ଆମେ ଯେହେତୁ ସେ ଏରିଆରେ AOB SZC କାର୍ଡ଼ର ଆଗରୁ ଆକ୍ଟିଭ୍ ଥିଲେ, ଆମେ ଭାବୁଛୁ କି ତାଙ୍କର ଏଇଟା ସମାନ ହୋଇପାରିବ। ସେମାନେ ଯେଉଁ ପ୍ରକାରେ ଆମର ସେଠି ସିକ୍ୟୁରିଟି ଫୋର୍ସେସ୍ର ଅପରେସନ୍ସ, ତଥାପି ସିଭିଲିଆନ୍ ଲୋକ ଯେଉଁ ପ୍ରକାରେ ପୋଲିସକୁ ସାହାଯ୍ୟ କରୁଛନ୍ତି, ତାଙ୍କର ଆଗେନଷ୍ଟରେ କିଛି ଆକ୍ସନ୍ କରିବା ଉଦ୍ୟମରେ ଇଏ ସବୁ ଜିନ୍ନସ୍ କଲେକ୍ଟ କରିଥାଇପାରନ୍ତି। ଇଏ ଡମ୍ପ ରିକଭରି ପରେ ବି ଆମର ସେ ଏରିଆର କଣ୍ଟିନ୍ୟୁଅସ୍ ଅପରେସନ୍ ଜାରି ରହିବ।